ସମୟ ଯାଇଛି ନେଇ ସମ୍ପର୍କର ସ୍ମୃତି ବିଧୁରିତ ସଞ୍ଜବେଳ ଖଇ ଫୁଟା ତାତି ମନେ ପଡ଼େ ଖାଲି ଯାହା ଅତୀତର କିଛି ସ୍ମୃତି ଆଉ କିଛି ଅନୁଭୂତି। ନମସ୍କାର ଶ୍ରୋତା ବନ୍ଧୁ, ଏହି ସୁରଭିତ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ରହିଛି କବିତା ବିସ୍ମୃତିର ସ୍ମୃତି, କବି ପ୍ରଶାନ୍ତ କୁମାର ସାହୁ, ଛତ୍ରଗଡ଼ ଖୋର୍ଦ୍ଧା। କବିଙ୍କର ଏଇ କବିତା ବିସ୍ମୃତିର ସ୍ମୃତି ପଢ଼ି ଶୁଣାଉଛି ମୁଁ ଆପଣମାନଙ୍କୁ ଅମରେନ୍ଦ୍ର ଚୌଧୁରୀ ଓଝା। ତାହେଲେ ଚାଲନ୍ତୁ ନା ଶୁଣିବା କବିତା ବିସ୍ମୃତିର ସ୍ମୃତି। ବିସ୍ମୃତିର ବିହସନ ଆଉ ସ୍ମୃତିର ଗଣ୍ଠି ଫିଟା ଭାଙ୍ଗି ଇଙ୍ଗିତ କରୁଥିଲେ ତୁମ ଆଡ଼େ। ମୁଁ ବିଚାରା ଅମଡ଼ା ଦୋଛକିରେ ନିରମ୍ଭୀରା ମନକୁ ବୁଝାଉଥିଲି, ଇଏ ଅପାସର ରାଇଜର କାହାକୁ ଖୋଜାଖୋଜି ହାଜର ଟିକି ଟିକି ସ୍ୱପ୍ନର ଗଣ୍ଠି ଲିଭାରେ। ନା ନା ଇଏ ଇଏ ମାଖେ ମୁଁ ତ କେଉଁ ଯୁଗରୁ ଆଉ କାହାକୁ ଖୋଜିବାରେ ବ୍ୟସ୍ତ, କାନ୍ଧେଇ ଚାଲିଛି କାହାର ଅଝଟ ଯୁଗେ ଯୁଗେ ମନର କୂଳରେ ଡେରା ମାରିବା। ବାସନାର ଫୁଲ ଛୁଇଁ ଚକର କାଟିଲାଣି ସ୍ମୃତିର ସ୍ମିତ ହାସ୍ୟ, ନିବିଡ଼ତାର ଫୌଜକୁ ଏହି ଗଛକିରେ ପାର କରାଇବାର ଅଭ୍ୟାସ ଆରମ୍ଭ କଲାଣି। ବିସ୍ମୃତିର ସେଇ ଫୋଫରା ବଇଁଶିଟାର ଶବ୍ଦ ଲାଜେଇ ଗଲାଣି ସଞ୍ଜ ଫୁଲ ଉଦାସୀ ଓଢ଼ଣାର ଆଢ଼ୁଆଳରେ। ବିସ୍ମୃତିଟା ଫିର୍କିନା ହସି ଦେଇ ବାଟ କାଟି ଚାଲି ଯାଉଥିଲା ବେଳେ ଦୂର ପାହାଡ଼ ଆରକୁ ଅନେଇ ଥଙ୍ଗି ଥଙ୍ଗି କହୁଥିଲି, ପାରିଲିନି ପାରିଲିନି ସାଣ ପଥରର କୋଣାକଟିଏ ଗଢ଼ି, କାଳେ ତୁମେ ହେଇଯିବ ମନର୍ତ୍ତକି, ଆଉ କାହାର ପାଷାଣର ସ୍ମାରକୀ, ହେଲେ ଦେଖ ତୁଟିଯିବ ତୁମ ଯାତ୍ରାର ବିଷାଦ, ଝଲସିଯିବ ସ୍ମୃତିର ବାଲିଘର, ଗଢ଼ିଛି ଏଇ ଘର ବାଲିଗୁଡ଼ିକୁ ଝାଳରେ ଫେଣ୍ଟା ଫେଣ୍ଟି କରି ମନର ବଗିଚାରେ ଭେଳି ଭେଳି ରଙ୍ଗୀନ ମୁହୂର୍ତ୍ତ ଗୁଡ଼ାକୁ ଫୁଲ କରି ସଜାଇଛି ଆଶାର କବରି। ତୁମେ ଆସିଲେ କାଳେ ହେଇଯିବ ମୋ ମନ୍ଦିର। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କବି ପ୍ରଶାନ୍ତ ସାହୁଙ୍କ କବିତା ବିସ୍ମୃତିର ସ୍ମୃତି କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ହିଁ ଆମର ଏକାନ୍ତ କାମ୍ୟ। ଆପଣମାନଙ୍କୁ ମତାମତ ଦେବା ପାଇଁ ସବସ୍କ୍ରାଇବ କରିବାକୁ ପଡ଼ିବ ଆମର ୟୁଟ୍ୟୁବ ଚ୍ୟାନେଲ ଅନ୍ୱେଷା ଜୀବନର ସ୍ୱର। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରି ସେୟାର କରନ୍ତୁ ଓ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ନିଜର ସୁଚିନ୍ତିତ ମତାମତ।
আপন মানক মতামত অপেক্ষা করি মো অমরেন্দ্র এইঠু বিদায় নেছি মো পুঁ আসবি আসন্তকালে আউ কিছু স্মৃতির পসরা নেই সেতবে যাই আপন মানকর এই প্রিয় অমরেন্দ্র কু বিদায় দিও আউ সবুলে অনুভব করুথান্তু অন্বেষা জীবনেশ্বরকু শুভরাত্রি জয় জগন্নাথ।